ଗୋଟିଏ ସୁନ୍ଦର ଗାଁ ଥିଲା। ସେହି ଗାଁରେ ରାଜୁ ନାମରେ ଗୋଟିଏ ଛୋଟ ପିଲା ରହୁଥିଲା। ରାଜୁ ବହୁତ ଗରିବ ଥିଲେ, କିନ୍ତୁ ସେ ମନରୁ ବହୁତ ଭଲ ଓ ସତ୍ୟବାଦୀ ଥିଲା। ତାଙ୍କର ମା ସେକୁ ସବୁବେଳେ କହୁଥିଲେ, "ବାବୁ, ଯେଉଁଥିରେ ଯାହା ହେଉ, ସତ୍ୟ କେବେ ଛାଡ଼ିବୁନି।" ପ୍ରତିଦିନ ରାଜୁ ଗାଁର ବଡ଼ ଲୋକଙ୍କ ଘରେ ଛୋଟ ଛୋଟ କାମ କରି ପଢ଼ା ଖର୍ଚ୍ଚ ଯୋଗାଉଥିଲା। ସେ ଇମାନଦାର ଭାବେ କାମ କରୁଥିଲା, ତେଣୁ ସମସ୍ତେ ତାକୁ ଭଲ ପାଉଥିଲେ। ଗୋଟେ ଦିନ ରାଜୁ ରାସ୍ତାରେ ଯାଉଥିବା ବେଳେ ଏକ ଥଳି ପାଇଲା। ସେହି ଥଳି ଭିତରେ ଅନେକ ଟଙ୍କା ଓ ସୁନା ଗହଣା ଥିଲା। ରାଜୁ ଭାବିଲା, ଯଦି ଏଗୁଡ଼ିକୁ ମୁଁ ରଖିନେଉଛି, ମୋ ଦୁଃଖ ସରିଯିବ, କିନ୍ତୁ ଏହା ତ ମୋର ନୁହେଁ। ତାଙ୍କ ମନରେ ମା ଅଙ୍କ କଥା ମନେ ପଡ଼ିଗଲା। ସେ ନିଷ୍ପତ୍ତି ନେଲା, ସତ୍ୟ ରାସ୍ତା ଛାଡ଼ିବିନି। ରାଜୁ ଗାଁର ମୁଖିଆଙ୍କ ପାଖକୁ ଯାଇ ସମସ୍ତ କଥା କହିଲା ଓ ଥଳିଟି ଦେଇଦେଲା। କିଛି ସମୟ ପରେ ଗୋଟିଏ ଧନୀ ଲୋକ ଆସି କହିଲେ, "ଏହି ଥଳି ମୋର। ମୁଁ ଏହା ହରାଇ ଦେଇଥିଲି।" ସେ ଧନୀ ଲୋକ ଯେତେବେଳେ ଜାଣିଲେ ଯେ ଏତେ ଟଙ୍କା ଥିବା ସତ୍ତ୍ୱେ ରାଜୁ ସତ୍ୟ କହିଛି, ସେ ବହୁତ ଖୁସି ହେଲେ। ସେ କହିଲେ, "ବାବୁ, ତୁମ ସତ୍ୟ ମୋ ହୃଦୟ ଜିତିନେଲା।" ସେ ଧନୀ ଲୋକ ରାଜୁକୁ ପୁରସ୍କାର ଟଙ୍କା, ନୂଆ ପୋଷାକ ଓ ପଢ଼ା ଖର୍ଚ୍ଚର ଦାୟିତ୍ୱ ନେଲେ। ଗାଁର ସମସ୍ତେ ରାଜୁକୁ ତାଳି ମାରିଲେ। ସେହି ଦିନ ରାଜୁ ବୁଝିଗଲା, ସତ୍ୟ ଦେରି କରେ, କିନ୍ତୁ କେବେ ହାରେନି।